ନିଷ୍ଠା ଓ ଶ୍ରଦ୍ଧାର ସହ ଯିଏ ଯେଉଁଠି ବି ତାକୁ ଡାକ ଦିଏ ଭାବ ବୁଝି ବିପତ୍ତିରୁ ଉଦ୍ଧାର କରି ସେ ସେଇଥିପାଇଁ ତ ସେ ବଡ଼ ଠାକୁର ଭକ୍ତର ଗୁହାରେ ଶୁଣି ଜୀବନ ଦାନ କରିଛନ୍ତି ମହାବାହୁ। ଏ କାହାଣୀ ହେଉଛି ନୀଳଗିରି କଦମ ସାହି ଅଞ୍ଚଳର। କଦମ ସାହିର ବୃଦ୍ଧା ରାଧାମଣି ଦାସଙ୍କ ଝିଅ ସୁସଙ୍ଗୀତା ଦାସ ଓ ଜ୍ୱାଇଁ ହରିଶ୍ଚନ୍ଦ୍ର ମହାନ୍ତିଙ୍କ ପୁଅ ସାଂଘାତିକ ଜ୍ୱରରେ ପୀଡ଼ିତ ହୋଇ ମେଡିକାଲରେ ଚିକିତ୍ସିତ ହେଉଥିଲେ। ତେବେ ପୁଅ ବଞ୍ଚିବାର ଆଶା ଡାକ୍ତର ସମେତ ପରିବାର ଛାଡ଼ିଦେଇଥିବା ବେଳେ ରାଧାମଣି କିନ୍ତୁ କାଳିଆ ଉପରେ ପୁରା ବିଶ୍ୱାସ ରଖିଥିଲେ ଆଉ ସତକୁ ସତ କିଛି ସମୟ ମଧ୍ୟରେ ନାତି ଜୀବନ ଫେରି ପାଇଥିବା କହିଛନ୍ତି ରାଧାମଣି। ଦେହ ଖରାପ ଥିଲା, ଆଇ ମାସି ଗୋଟେ ଦେହ ଖରାପ ଥିଲା, 16 ବର୍ଷ ହେଇଥିଲା, ଏଇ 17 ବର୍ଷ ହେଇଗଲା। ଖରାରେ ଖରାରେ କଷ୍ଟ ନେଇ ଯାଇଥିଲି, ହେଇଥିଲା କଷ୍ଟ ହେଇଥିଲା। ଏଠି ଜ୍ୱର ହେଲା ଦିନ 2 ଘଣ୍ଟା ଟାଇମ୍ରୁ ତାକୁ ନେଇ ଆସିଥିଲେ ଡାକ୍ତରଖାନା। ଡକ୍ଟର କହିଲେ ଯେ ଆଉ ଛୁଆର ସେନ୍ସ ଫେରିବୁନି, ଆଉ କଟକ ନେଇଯାଅ, କାଳିଆକୁ ବିଶ୍ୱାସ କରିକି ମୁଁ ସେଇ ଯେଉଁ ସେ ଝଣ୍ଡାଟାକୁ ନେଇକି ତା ବେକରେ ପକେଇ ନୀଳଗିରି କାଳିଆ, ହଁ ନୀଳଗିରି କାଳିଆ ବେକରୁ ନେଇକିରି ପକେଇଦେଲି। ଯଦି ପକେଇଦେଲି ଆଉ ସେ ଯେମିତି ପକେଇ ଦେଇଛି ସେମିତି ସେ ଉଠିକି ବସିକି କହିଲା ଯେ ଆଇ, ଆଉ ମୁଁ ସେଇଠି ମାନସିକ କରିଦେଇଥିଲି ଯେ ଯଦି ଛୁଆର ଦେହ ଭଲ ହେଇଯିବ ମୁଁ ଏଇ କାଳିଆ ପାଖର ତା ଦଣ୍ଡ ଭାଙ୍ଗିଲି। ନାତି ଭଲ ହୋଇଗଲେ ନୀଳଗିରି ଜଗନ୍ନାଥଙ୍କ ବଡ଼ଦାଣ୍ଡରେ ଦଣ୍ଡଯାତ୍ରା କରିବ ବୋଲି ଆଇ ମନସ୍କାମନା କରିଥିଲେ ଆଉ ଏବେ ନାତି ଦଣ୍ଡଯାତ୍ରା କରିଛନ୍ତି। 8 ବର୍ଷ ତାକୁ ଜ୍ୱରଟା ହେଇଥିଲା, ଜ୍ୱର ଡକ୍ଟର କହିଲେ ଯେ ନା ଆଉ କିଛି ହେଇପାରିବନି, ଆଶା ଛାଡ଼ି ଦେଇଥିଲେ ସେ କାଳିଆ ସବୁ ବଞ୍ଚିକି ରହିଛି ଆଜି ଆଇ ପାଇଁ ସେ ବିଶ୍ୱାସର ସେ ବଞ୍ଚିକି ରହିଛି। ତାର ଏପରି ହେଇଥିଲା ଯେ ମୁଁ ଆଶା ଛାଡ଼ି ଦେଇଥିଲି ଇଏ ପାଇଁ, ମାନେ ଛୁଆ ଆଶା ଛାଡ଼ି ଦେଇଥିଲି କାହିଁକିନା ଯେତେବେଳେ ଡକ୍ଟର ମନା କରିଦେଲା ଯେ ନା ନାହିଁ ତୁମେ ଘରକୁ ନେଇ ଚାଲ, ତାପରେ ପ୍ରଭୁଙ୍କ ଭରସାରେ ମୁଁ ଉପରକୁ ଡାକିକି ଗଲି ପ୍ରଭୁ ତୁ ଏହି ସାହା ଭରସା। ସେହି ସମୟରେ ତା ନିଜ ଆଈ ଗୋଟେ ଏଇ ଆମ ତୁଳସୀ ଧଣ୍ଡା ଯିଏକି ନୀଳଗିରି ଜଗନ୍ନାଥ ମନ୍ଦିରରୁ ତୁଳସୀ ଧଣ୍ଡା ନେଇକି ଯାଇଥିଲେ ଏବଂ ତା ପାଖରେ ପକେଇଦେଲା ପରେ 10 ମିନିଟ୍ ପରେ ତାର ସେନ୍ସ ଆସିଛି। ଭାବ ଭକ୍ତି ଓ ଦୃଢ଼ ନିଷ୍ଠାର ସହ ଯିଏ ବି କାଳିଆକୁ ଡାକିଛି ସେ ତାର ଆଶିଷ ନିଶ୍ଚିନ୍ତ ପାଇଛି। ନୀଳଗିରିରୁ ପ୍ରିୟନାଥ ବେହେରାଙ୍କ ରିପୋର୍ଟ, ଅର୍ଗସ ନ୍ୟୁଜ। ଯଦି ଆପଣଙ୍କୁ ଆମ ଭିଡ଼ିଓଟି ଭଲ ଲାଗିଲା ତେବେ ଆମ ଚ୍ୟାନେଲକୁ ଲାଇକ୍, ଶେୟାର ଓ ସବସ୍କ୍ରାଇବ୍ କରିବାକୁ ଜମା ବି ଭୁଲନ୍ତୁ ନାହିଁ।